ଓଡ଼ିଶାରେ ବନ୍ୟା ବିପତ୍ତି, ବୁଡ଼ିଲାଣି ଅଧା ଓଡ଼ିଶା, ବେହାଲ ଲୋକଙ୍କ ସ୍ଥିତି, ପୁଣି ଏପଟେ ଚିନ୍ତା ବଢ଼ାଇଲାଣି ଆଉ ଏକ ଲଘୁଚାପ। ଗୋଟିଏ ପରେ ଗୋଟିଏ ଲଘୁଚାପ ଓଡ଼ିଶାକୁ ଗ୍ରାସ କରିବାରେ ଲାଗିଛି। 19ରେ ଆଉ ଏକ ଲଘୁଚାପ ପ୍ରଭାବରେ ପୁଣି ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତାରେ ଲୋକେ। ଏପଟେ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ, ମହାନଦୀରେ ବି ବଡ଼ ବନ୍ୟା। ହୀରାକୁଦ ତେଲ ନଦୀ ପାଣିରେ ଉବୁଟୁବୁ ଓଡ଼ିଶାର ବିଭିନ୍ନ ଅଞ୍ଚଳ। ଖାଲି ସେତିକି ନୁହେଁ, ଲଗାଣ ବର୍ଷା ପାଇଁ କ୍ରମାଗତ ଭାବରେ ବୃଦ୍ଧି ପାଉଛି ବୈତରଣୀ ଓ ଖରସ୍ରୋତାର ଜଳସ୍ତର। ବିପଦ ସଙ୍କେତ ବହୁ ଉପରେ ରାଜ୍ୟର ବିଭିନ୍ନ ନଦୀ, କେଉଁଠି ଗାଁ ଭିତରେ ପାଣି ତ କେଉଁଠି ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟାଜଳ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ଅଞ୍ଚଳ, ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚା ସ୍ଥାନକୁ ସ୍ଥାନାନ୍ତର କରାଯିବା କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ମହାନଦୀ ପରେ ତେଲ ନଦୀ ସରକାରଙ୍କ ନିଦ ହଜାଇଛି। ଶନିବାରଠାରୁ ହୀରାକୁଦ ଡ୍ୟାମ୍ର 34 ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରଶାସନର ନିଦ ହଜାଇଲାଣି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବା ବେଳେ କଟକ ଜିଲ୍ଲାରେ ମୁଣ୍ଡଳିଠାରେ ମହାନଦୀ ବିପଦ ସଙ୍କେତ ଟପିଛି। ହୀରାକୁଦର ଜଳସ୍ତର ବଢ଼ି ଚାଲିଥିବା ବେଳେ ମହାନଦୀ ବି ଫୁଲିଛି। ମହାନଦୀରେ ବନ୍ୟା ଆସିବା ଫଳରେ କଟକ ବାଙ୍କି ଅଞ୍ଚଳ ପ୍ରଭାବିତ ହୋଇଛି। ଏହା ବାଦ କୁଜଙ୍ଗ ଜୟସିଂହପୁରଠାରେ ମହାନଦୀରେ 70 ଫୁଟର ଘାଇ ସୃଷ୍ଟି ହୋଇଛି। ଆଜି ସକାଳ 6 ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 625 ଫୁଟ ଟପିଛି। ବର୍ତ୍ତମାନ ସାରା ରାଜ୍ୟରେ ବନ୍ୟାର ସ୍ଥିତି ଜଟିଳ ରହିଛି। କେଉଁଠାରେ ପୋଲ ଭାଙ୍ଗିଲାଣି ତ କେଉଁଠାରେ ମନ୍ଦିର ଭିତରେ ପାଣି ପଶିଲାଣି, ବହୁ ସ୍ଥାନରେ ବିପଦ ସଙ୍କେତ ଉପରେ ପାଣି ଚାଲୁଛି। ଯଦି ଏହିପରି ଭାବେ ବର୍ଷାର ପ୍ରକୋପ ବଢ଼ି ଚାଲେ ତେବେ ଓଡ଼ିଶା ବନ୍ୟାରେ ଭାସିବା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।